ହ୍ୟାଲୋ ସାଙ୍ଗମାନେ, ଆଜି ଚାଲନ୍ତୁ ବନେଇବା କୋବି ଆଳୁ ତରକାରୀ। ସେଥିପାଇଁ ମୁଁ କୋବି ଆଳୁକୁ ଭାଜି ନେଇଥିଲି ଓ ତେଲ ଗରମ ହେବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ଏଠି ଜିରା ସୋରିଷ ଫୁଟିଗଲା। ଜିରା ସୋରିଷ ଫୁଟିଲା ପରେ ଆମେ ଦେଇଦେବା ପିଆଜ। ପିଆଜ ଭଲ ଭାବେ ଆମେ ଭାଜିଦେବା ଓ ନାଲି ହେଇଗଲା ପରେ ଏବେ ଦେଇଦେବା ଗ୍ରୀନ୍ ମଟରକୁ। ଓ ଗ୍ରୀନ୍ ମଟର ଭଲ ଭାବେ ଭାଜିଗଲା, ଆମେ ଦେଇଦେବା ଅଦା ରସୁଣ ଛେଚା ଓ ଭଲ ଭାବେ କଷିଦେବା। ତାପରେ ଦେଇଦେବା ଟମାଟୋ। ଟମାଟୋ ଏବେ ଦେଇଦେବା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା। ତାରେ ଭଲ ଭାବେ କଷିଦେବା। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଓ ମସଲାକୁ ଭଲ ଭାବେ କଷିଦେବା। ଏବେ ଦେଖନ୍ତୁ, ଆମର ମସଲା କଷି ହେଇ ଆସିଲାଣି। ଏଇ ଏବେ ଦେଇଦେବା ଆମେ ତାହିଁରେ ଭଜା ହେଇଥିବା କୋବି ଆଳୁକୁ ଓ ଭଲ ଭାବେ କଷିଦେବା। କୋବି ଆଳୁକୁ ଭଲ ଭାବେ କଷି ହେଇଗଲା ପରେ କୋବି ଆଳୁ ଆମେ ଏବେ ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଆମର 5 ମିନିଟ୍ ହେଇଗଲାଣି। ଏବେ ଦେଇଦେବା ତାହିଁରେ ଗରମ ପାଣି। ଦେଖନ୍ତୁ, ଆଉ 10 ମିନିଟ୍ ଘୋଡ଼େଇ ହେବା ପାଇଁ ଛାଡ଼ିଦେବା କୋବିକୁ। ଏବେ ଦେଖନ୍ତୁ, ଆମର ତରକାରୀ ରେଡ଼ି ହେଇଗଲା। ଗରମ ମସଲା ଟିକେ ପକେଇ ହେଇଗଲା ଆମର। ଏମିତି ଚ୍ୟାନେଲକୁ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।